नमस्कार मणिभुजकु स्वागत मिलिस्मी प्रथम हेडलाइंस राज्य में केते सुरक्षित शिशु शिशु निखोज को नहीं आसला सांघातिक चित्र अनुगुल विभिन्न चाइल्ड होम रु शिशु निखोज ठाव करिबारे विफल होउछि पुलिस परि मस्कान योजना नहीं उठिला प्रश्न किए देव परी को न्याय एसआईटी कोर्ट मॉनिटर नुहे मानिले नरसिंह केबे मुह खोलिबे कैप्टेन सेपटे राज्य सरकार को निरपता को नहीं विरोधी प्रश्न अर्गसर प्रभाव खबर प्रसारण पर कुनी पिहु घरे पुलिस पांच मस शोबा पर जगला प्रशासन चाप पर प्याज पकाइबा को हेउछि कि चेष्टा भितरे भाई बाहर किए करुछि भाईगिरी चार वर्ष पर भी अस्त होइनी कला साम्राज्यर सूर्य रंगमिस्त्री वेशरे चलिथिला बंदूक कारबार धल सामंत ब्रदर्स घर मिलला सिक्रेट चैंबर चाषी को शोषण करुछंती राज्य सरकार धान किणारे अव्यवस्था को नहीं बरसला बीजेपी कैप्टेन संकल्प को दल कहला छलना अभियोग कले प्रदीप कहले मंडी बुलंतु मुख्यमंत्री नुआपड़ा कांदुछे चाषी विभिन्न मंडी असलावस्था मंडी उठुनी धान शीत काकरे पड़ी रही चाषी वर्षकर परिश्रम मिलर्स कटनी छटनी शिकार होती चाषी संविधान नीति नियम बंधा मुख्यमंत्री नियम भूलिले राज्यपाल तुलाइबे दायित्व बाहर लोक भली शब्द व्यवहार करें मुख्यमंत्री ममता को दायित्व तुलाइबापी कड़ा शब्द से वर्षना कले राज्यपाल एवं कुहुड़ी आस्तरण से सारा राज्य सका सका घन कुहुड़ी गाड़ी चलाचल समस्या 15 तारीख जाए हेबनी पागरे परिवर्तन कुहुड़ी आवरण से ट्विन सेट देखिबा संपूर्ण खबर राज्य में असुरक्षित शिशु परी आशु और पिहु पर एवं छात्रावास शिशु निखोज घटना चंचल सृष्टि करछे विभिन्न चाइल्ड केयर शिशु सुरक्षा रे उठी प्रश्न अनुगुल जिलार विभिन्न सीसीआई गुड़िकर क्रमान्वयर शिशु निखोज होता बेले ठाव कर विफल होलीपरि राज्य सरकार विभिन्न योजना फेल मारी अनेक शिशु बाजी राउत छात्रावास निखोज होता सूचना मिले से आदृत चाइल्ड होम रु प्राय दुई जन निखोज होता बेले जड़े केवल ठाप होते सोनी सिंह को से केते वर्ष रु घर पड़ी थला 6 वर्ष रु तापर केमती कोन तार खबर पाइलो सम पुलिस माने आसीगिरी दोरीगिरी नेलाय आ तार बापा पुआ तापर कोन कहल एडो चल जीवा अति शीघ्र बार अति शीघ्र बालो बोल कर कहला जेंती अति शीघ्र बारीगिरी पड़ैला आ ता जेंती गोडे सोने कोन पड़ जाईतिला तमे जानिछ नाई जानी पुलिस आसी कि तुमको जणैला हां पुलिस आसी गिरी जणै देला जिंती आमे तो जानी नै किछि आमे रिपोर्ट देइनी कि किछि नै आमे बेड रे पड़ीतै आओ हां साइलन भी लगाई इतला सब लगाई इतला ओंडे तापर तो केमती मरि गला एडा केमत कि मरि गला जे आमे जानी ना पानु आओ प्रायगा से त थिलो 7-8 वर्ष पर थिला किंतु छोटो बड़ से चली जाइथिले बाहर को आडू खोज बहुत खोजा खोजी करलु गुटे वर्ष पर भी पाइलु भी नहीं तथापि शेषर पुलिस आसिक हमको डाक नहीं कि गला डाक जिते अनगुर से अनगुर से भाई मोर बेड्रे था धाई सही हो मान गिड़मिड़ी होता ताको आम भी जानी मेडिकल अच्छी बोली पर जाके आमको बड़ बाबू कहले बड़ बाबू जिते कहले सीधा मेडिकल धरिकी गले सीधा हमको देखले भाईटी आम मेडिकल अचेत ही पड़ी जाते साइलेंस लगी थाए साइलेंस लगिक पूरा साइलेंस सरिकी संगे संगे आंबुलांस लगला लगिक राति संगे संगे जा कटक पड़ेलु तापर आड़ अधा बाट नष्ट अंपटे किए देवे परी क्यों परीर हत्याकारी धरव किए मंत्री अरुण साहू को सुरक्षापाई करषड़ जाशु अरुण बोथ्रा को एसआईटी मुख्य जहाँ को नहीं प्रश्न घर में परी हत्या घटनार तदंत तो किए देव परी को न्याय परीर हत्याकारी को धरव किए मंत्री अरुण साहू को सुरक्षापाई षड़ जाशु अरुण बोथ्रा को एसआईटी मुख्य एसआईटी मुख्य अरुण बोथ्रांकर नाही पुलिस क्षमता गोटेपटे एसआईटी तदंत और एपटे परी को न्याय नहीं आशंका
एसआईटी जे कोर्ट मॉनिटर नुहे एवं यहा सरकारन को द्वारा गठित टीम यहा प्रमाणित होई सारिछि खाली सेती कि नुहे एसआईटी मुख्य अरुण बोथ्रांको पाखरे पुलिस क्षमता भी नाही पूर्वरु पूर्वतन पुलिस डीजी तथा बीजेपी नेता प्रकाश मिश्र एक कथा कहिबा परे एबे कांग्रेस विधायक दल नेता नरसिंह मिश्र सही कथा दोहराइछन्ति परि हत्याकांड घटना परिप्रेक्षीरे आमर स्पष्ट दाबी होउछि जे सरकार गठन करथिबा एसआईटी रे एपरि पुलिस अधिकारी रोहंतु जो माने सेक्शन 36 सीआरपीस रे पावर एक्सरसाइज करिवार क्षमता थिबो एवं सही एसआईटी संपूर्ण निरपेक्ष भाव रे वर्तमान माननीय हाईकोर्टन को तदारक रे काम करिवो अरुण साहू को बाबुली नायक संपर्क रो होइछि खुलासा काहेकि तदंत परिसर को आसिले नाही मंत्री अरुण साहू काहेकि अरुण को मंत्रिमंडल रु बाद दिया गलानी प्रत्युष दिवाकर विरोध में आक्शन केबे काहेकि चुप राज्य सरकार केबे गंभीरारु बाहरी बे कैप्टेन आज राज्य रे सबु जगह रे ए स्वर उठुची कि परी को न्याय मिलू आ परी को न्याय केते जल्दी दे परिबे गोटे जगह रे कहा जाए जस्टिस डिलेड इज जस्टिस डिनाइड 4.5 मास हे गलाणी ए पर्यंत काहेकि काली सस्पेंड कले किछि पुलिस ऑफिसर्स को ए पर्यंत कोन करूथिले ए पर्यंत तो प्रॉपर्ली इन्वेस्टिगेशन भी करू नथिले एसआईटी गठन धर्म को आखिठार निश्चित भाव रे कहिना एसआईटी रो कोनोसी जे जे दायित्व रहछन तांकर कोनोसी जुडिशियल पावर नाही तेणु आमर दाबी होउछि बा बीजेपी रो दाबी होउछि सीबीआई तदंत हेउ एवं आपणकर अरुण साहू मंत्री महोदयंकर बहिष्कार करा जाउ काहीकि ना तदंत बाटबणा हबार जथेष्ट संभावना अछि दीर्घ 4 मास बीति जाइथिले मध्य स्थानीय स्तर रे कोनोसी प्रशासनिक तत्परता देखा जाय नाही तेणु आहुरी मध्य आगुको एक तदंत बाटबणा हबार संभावना 100% अछि एबे बड प्रश्न परि हत्या मामला रे कोन रहिबो राज्य सरकारक अभिमुख्य षडयंत्र रो पर्दाफाश हेबा परे सरकार परि को न्याय पाई की पदक्षेप नेबे नयगढ़ कैमरा पर्सन आदित्य सुशांत साहू का रिपोर्ट अर्गस न्यूज अर्गसर प्रभाव खबर प्रसारण पर बढ़ला आशा गरीब पिहू परिवार घरे शेषे पहुंची पुलिस प्रशासन 5 मास हला निदर सोइथिबा पुलिस हठात तत्पर उठिछि जहाँ प्रश्न उठुछि पुलिस अवहेला करथला ना चापरे रही घटना को दबाई देबाकु चेष्टा करथला आमे तो शिशु सुरक्षा अधिकारी को भी जाइंकि भेट करथिलु सेमाने तो कहले कि आम पाखरे कोनोसी आमर क्षमता नाही आमे करि परिबुनु आउ आज आसतिले कहले आमे आसछु सांत्वना दबा पई आसीछु एसपी सानक सहित आमे कथा हेतु ना एसिंग सहित से कहिछन्ति निश्चिंत काम करिवे अर्गस रे खबर प्रसारण परे प्रभाव पिहु घरे पहुँचिला पुलिस प्रशासन 5 मास परे कुनी पिहु पाई भांगिला पुलिस रो निद गुरुवार बिंझारपुर थाना रे पहुँचिथिले जाजपुर एसपी चरण सिंह मीना पिहु को परिवार को भेटिथिले एसडीपीओ नारायण बारिक और बिंझारपुर आईआईसी शिशु सुरक्षा यूनिट मध्य पिहु को घरे पाद देथिला तबे डेरी रे हेउ पछे तदंत किछि टागो थबा आशा देखि छि पिहु को परिवार फोकस न्यूज रे बाजिला बोली कि आजि आसिकि आम घर द्वार मो मारछन्दि नहले आमको गरीब बोली आमको बचा नथिले मो केसटा को चापी दिया जाउथिला मते न्याय मिलु नथिला मोर आशा होउछि विश्वास होउछि अर्गस न्यूज पै मो न्याय पाई पारे प्रथमे मो अर्गस टीवी को धन्यवाद देबी कारण अर्गस टीवी रो जो विजुअल सब आसिला सोशल मीडिया रे ताकु देखिला परे प्राय विभिन्न आपणकर प्रशासनिक अधिकारी होंतु बा बिंझारपुर पुलिस हो से माने उठी छथि टिके वर्तमान 5-4 मास पूरी जाइथला परे एबे तांको निद भांगी छि एबे से खोजु छथि एटी प्रश्न उठुछि आगरु काहे कि सोइथिला पुलिस अर्गस रे खबर प्रसारण पूर्वरु घटना को चापीबाकु उद्यम करूथला कि अंग तस्करी कारण ना यहाँ पछरे आउ किछि कारण रहिछि किए ओ काहे कि पिहु को उठाइ नै छि केउ नेता ओ प्रभावशाली को चाप पड़ुथला कि ना गरीब बोली पिहु परिवार प्रति अवहेला प्रदर्शन करथिला पुलिस दीर्घ 5 मास हेला प्रशासन पूरा सोइथिला कुंभकर्ण निद्रा रे निद्रा भांगु नथिला ना कलेक्टर महाशयंकर भांगुथिला ना एसपी महाशय भांगुथिला ना पुलिस अधिकारी थाना अधिकारी अछन्ती ना तांकर भांगुथिला
2 ଦିନ ହେଲା ମାନେ ପ୍ରତିଶ୍ରୁତିର ପାହାଡ଼ ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିର ପାହାଡ଼କୁ ଏଇ ଦୃଷ୍ଟିରୁ ଆମେ ବିଶ୍ୱାସ କରୁନୁ କି ଦୀର୍ଘ 5 ମାସ ହେଲା କାହିଁକି ତୁମେ ଏଥିରେ ଲାଗିନଥିଲ, କାହା କାହା ପାଇଁ ମାନେ କ'ଣ ପାଇଁ ଲାଗୁନଥିଲ, ତୁମେ କାହା ଚାପରେ ମାନେ ବଶବର୍ତ୍ତୀ ହେଇଥିଲ? ସେ କେସ୍ରେ ଆମେ ଅଲ୍ ଆସ୍ପେକ୍ଟ ଭେରିଫାଏ କରିସାରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତା'ର ସୁରାଗ କିଛି ମିଳିନି, କିଛି କ୍ଲୁ ମିଳିନି, ତଥାପି ଇନଭେଷ୍ଟିଗେସନ୍ ବି ପେଣ୍ଡିଂ ଅଛି, ଇନଭେଷ୍ଟିଗେସନ୍ ଚାଲି ଜାରି ରହିଛି, କିଛି ତା ଭିତରୁ ପଜିଟିଭ ରେଜଲ୍ଟ କିଛି ଆସିନି ସେ କେସ୍ର ଏପର୍ଯ୍ୟନ୍ତ, ଏଇଟାକୁ ଆମେ ଇମ୍ପୋର୍ଟାନ୍ସ ବି ଦେଉଛୁ ବିଞ୍ଜାରପୁର ଏ କେସ୍ଟାକୁ। ଇନିସିଆଲି ଏ କେସ୍ର ତଦନ୍ତ ଆମର ଏଏସ୍ଆଇ ଥାଟୁଇ ନେଇଥିଲେ, ତାପରେ ତଦନ୍ତ ସେ ଅଧିକା ପ୍ରୋସିଡ୍ ନ କରିବ, ବର୍ତ୍ତମାନ ଏସ୍ପିଙ୍କ ଡାଇରେକ୍ସନ୍ରେ ଆଇଏସି ନିଜେ ତଦନ୍ତ ଭାର ଗ୍ରହଣ କରିଛନ୍ତି, ମୁଁ ସେ କେସ୍କୁ ସୁପରଭିଜନ୍ କରୁଛି, ପ୍ଲସ୍ ଏସ୍ପି ବି ସେ କେସ୍ରେ ଗାଇଡ୍ କରୁଛନ୍ତି ଆମକୁ। ବର୍ତ୍ତମାନ ଆମେ ଆଶା କରୁଛୁ, ଆମେ ଏ କେସ୍ରେ ସିନ୍ସିୟର୍ ଷ୍ଟେପ୍ ନେଉଛୁ, ଆଶା କରୁଛୁ ଶୀଘ୍ର ଆମେ ଗୋଟେ ଲଜିକାଲ୍ ଏଣ୍ଡରେ ଯାଇ ପହଞ୍ଚୁ। ଯାଜପୁର ବିଞ୍ଝାରପୁରର ମଧୁସୂଦନପୁର ଗାଁ 9 ଅଗଷ୍ଟ 2020ରେ ଗାଁ ଦାଣ୍ଡରୁ ଗାଏବ ହୋଇଯାଇଛି 2 ବର୍ଷର ପିହୁ। ଗ୍ରାମବାସୀ କହୁଛନ୍ତି କେହି ଜଣେ ବାଇକ୍ରେ ଆସି ପିହୁକୁ ନେଳିଆ ଗାମୁଛାରେ ଘୋଡ଼ାଇ ନେଇଗଲା। ସେପଟେ ପୋଲିସର ଅବହେଳା ଅଭିଯୋଗ ପରେ ଏବେ କିଛିଟା ଆଶା ଦେଖୁଛନ୍ତି ପିହୁଙ୍କ ପରିବାର। ଯାଜପୁରରୁ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। କୁହୁଡ଼ି ଆସ୍ତରଣରେ ପୁରା ରାଜ୍ୟ, ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ସକାଳ 7ଟାରେ ବି କୁହୁଡ଼ି, ଫଳରେ ପାଖରେ ଥିବା ଜିନିଷ ଦୃଶ୍ୟମାନ ହେଉନି, ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଉଛି, ରାସ୍ତାର ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ସେକି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କୁହୁଡ଼ି ଆସ୍ତରଣରେ ସାରା ରାଜ୍ୟ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଗାଡ଼ି ଚଳାଚଳରେ ସମସ୍ୟା ମଧ୍ୟ ହେଉଛି। 15 ତାରିଖ ଯାଏଁ ଏପରି ପାଗରେ ପରିବର୍ତ୍ତନ ହେବ ନାହିଁ ଏବଂ ଏହିପରି ଭାବରେ ପାଗ ହିଁ ରହିବ ବୋଲି ଯାହା ସୂଚନା ରହିଛି। ସେପଟେ କୁହୁଡ଼ି ଆବରଣରେ ଟ୍ୱିନ୍ ସିଟି। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଇମ୍ରାନ୍ ଖାନ୍। ଇମ୍ରାନ୍, ସକାଳୁ ସକାଳୁ ଆମେ ଦେଖିଛେ ଯେଉଁଭଳି ଭାବରେ କୁହୁଡ଼ି ଆସ୍ତରଣରେ ପୁରା ରାଜ୍ୟ ରହିଛି, ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଯେହେତୁ ସମୟ ଧୀରେ ଧୀରେ ବଢ଼ୁଛି, ସାମାନ୍ୟ କମିଲାଣି କୁହୁଡ଼ିରେ, ଅନ୍ୟପଟେ 15 ତାରିଖ ଯାଏଁ ଏପରି ପାଗ ପରିବର୍ତ୍ତନ ଅର୍ଥାତ୍ ପାଗରେ ଏହି ଏଭଳି ମଧ୍ୟ ଦେଖିବାକୁ ମିଳିବ, କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ ବୋଲି ଯାହା ସୂଚନା ରହିଛି। ଅଧିକ ଅପଡେଟ୍ କ'ଣ ରହିଛି? ସାରା ରାଜ୍ୟ ସକାଳୁ ସକାଳୁ କୁହୁଡ଼ିର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ସକାଳ 7ଟା ଯାଏଁ ବି କୁହୁଡ଼ି ରହୁଛି, ଫଳରେ ପାଖରେ ଥିବା ଜିନିଷ ଦୃଶ୍ୟମାନ ହେଉନି, ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଉଛି, ରାସ୍ତାର ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ସେକି ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ କୁହୁଡ଼ିର ଆସ୍ତରଣ ଏକ ପ୍ରକାର ରାଜ୍ୟକୁ ଘେରିଛି, ଥଣ୍ଡା ତ ବଢ଼ୁଛି, ତ ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଜନଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି, ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ତେବେ ଆମ ସହିତ ଇମ୍ରାନ୍ ଯୋଡ଼ିଛନ୍ତି। ଇମ୍ରାନ୍, ଜାଣିବା ପାଇଁ ଚାହିଁବି କି କୁହୁଡ଼ିର ଆସ୍ତରଣରେ ସାରା ରାଜ୍ୟ ସକାଳୁ ସକାଳୁ ତା'ର ଚିତ୍ର ମଧ୍ୟ ଆମେ ଦେଖୁଛେ, ବର୍ତ୍ତମାନ ସମୟ ଯେହେତୁ ବଢ଼ୁଛି, ସାମାନ୍ୟ କମିଲାଣି ନା ସେହିପରି ଦୃଶ୍ୟ ରହିଛି? ଦେଖନ୍ତୁ ବିସ୍ମି, ବର୍ତ୍ତମାନ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ଯେହେତୁ ଆଜି ସକାଳୁ ସକାଳୁ ଯଦି କହିବେ ଆପଣ ଠିକ୍ ରାତି 2ଟା ପରେ ଯେଉଁ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ଖାସ୍ କରିକି ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଆମେ ବର୍ତ୍ତମାନ ଅଛୁ ରାଜଧାନୀ ଭୁବନେଶ୍ୱରର ରାଜମହଲ ଓଭରବ୍ରିଜ୍ ଛକ ଉପରେ, ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଯେହେତୁ ଘନ କୁହୁଡ଼ିର ଯେଉଁ ପ୍ରଭାବ ଥିଲା ବର୍ତ୍ତମାନ ଧୀରେ ଧୀରେ ସାମାନ୍ୟ ରୂପରେ କମିବା ପାଇଁ ଆସିଲାଣି, କିନ୍ତୁ ଯଦି ସକାଳ କଥା କହିବେ ଖାସ୍ କରିକି ରାତି 2ଟାରୁ ପାଖାପାଖି 6ଟା ପର୍ଯ୍ୟନ୍ତ ଯେତେବେଳେ ସୂର୍ଯ୍ୟ ବାହାରିନଥିଲେ ସେ ପର୍ଯ୍ୟନ୍ତ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। କାହିଁକିନା ବଙ୍ଗୋପସାଗର ଏବଂ ତା'ର ଆଖପାଖ ଅଞ୍ଚଳରେ ଏକ ଗୁରୁଚାପର ବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ବାୟୁମଣ୍ଡଳରେ ଏକ ଚାପ ସୃଷ୍ଟି ହେଉଛି ଓ ଯାହାର ପ୍ରଭାବରେ ବର୍ତ୍ତମାନ ଘନ କୁହୁଡ଼ିର ପ୍ରଭାବ ବର୍ତ୍ତମାନ ବଢ଼ିବା ପାଇଁ ଲାଗିଲାଣି। ଏବଂ ଏହାର ପ୍ରଭାବରେ ଯଦିଓ ଦେଖିବେ ଅନେକ ଯେଉଁ କହିପାରିବା ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଖାସ୍ କରିକି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ
ସମଗ୍ର ଓଡ଼ିଶାର ଜିଲ୍ଲାମାନଙ୍କୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼ ଏହି 8ଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଅର୍ଥାତ୍ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 8ଟି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି ସେହିପରି ଭାବରେ ଯଦି ଆପଣ ଦେଖିବେ ଆସନ୍ତା 13 ତାରିଖ ଦିନ ଗୁରୁଚାପ ବଳୟ ସାମାନ୍ୟ ରୂପ ଦକ୍ଷିଣ ମୁହଁ ହେବ ଯାହାର ପ୍ରଭାବରେ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଦି ଜିଲ୍ଲାମାନଙ୍କରେ ମଧ୍ୟ ଘନ କୁହୁଡ଼ି ପଡ଼ିବ ଏବଂ ସେହିପରି ଭାବରେ 14 ତାରିଖ ଦିନ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସେ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ନୟାଗଡ଼, ବୌଦ୍ଧ, ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡି ଅର୍ଥାତ୍ ଯେଉଁ ବର୍ତ୍ତମାନ ଆସନ୍ତା 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏହି ଜିଲ୍ଲାମାନଙ୍କରେ ଏବଂ ଏହାର ପ୍ରଭାବରେ ଘନ କୁହୁଡ଼ିର ମଧ୍ୟ ପଡ଼ିବ ଏବଂ ତା ସହିତ ଯେଉଁ ଲୋକମାନେ ଖାସ କରିକି ଯେଉଁମାନେ ଗାଡ଼ି ମୋଟର ନେଇକି ଯିବା ଆସିବା କରୁଛନ୍ତି ସେମାନଙ୍କୁ ସତର୍କ କରିଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସମସ୍ତେ ଯେଉଁ ଗାଡ଼ିର ବେଗ ମଧ୍ୟ କମେଇ ଦେବେ ସମସ୍ତେ ହେଡ଼ଲାଇଟ୍କୁ ଅନ୍ କରିକି ଗାଡ଼ି ଚଳାଇବେ ଏବଂ ତା ସହିତ ଯଦି ଆମେ ଦେଖିବେ ଯେଉଁ ତାପମାତ୍ରା ବର୍ତ୍ତମାନ ରାତିର ତାପମାତ୍ରା ହ୍ରାସ ପାଉଛି ଯଦି ଆପଣ ଦେଖିବେ ଗତ 24 ଘଣ୍ଟାର ଯଦି ଆପଣ ଚିତ୍ର ଦେଖିବେ ତାହେଲେ ଫୁଲବାଣୀ ହେଉଛି କନ୍ଧମାଳ ଜିଲ୍ଲାର ଫୁଲବାଣୀରେ ସବୁଠାରୁ କମ୍ ତାପମାତ୍ରା ରହିଥିଲା 8 ଡିଗ୍ରୀ ସେଲସିୟସ୍ ସେଠି ରେକର୍ଡ଼ ମଧ୍ୟ କରାଯାଇଥିଲା ଏବଂ ତା ସହିତ ଯଦି ଦେଖିବେ ଆପଣ ଭଦ୍ରକର ଚାନ୍ଦବାଲିଠାରେ ସବୁଠାରୁ ଅଧିକ ଘନ କୁହୁଡ଼ି ମଧ୍ୟ ଦେଖାଯାଇଥିଲା ନିହାତି ଭାବରେ ଏଇଟା କେଉଁଟା ବର୍ତ୍ତମାନ ଯେହେତୁ ଶୀତର ତାପମାତ୍ରା ବର୍ତ୍ତମାନ ଯେଉଁ ରହିଛି ହ୍ରାସ ପାଉଛି ଏବଂ ରାତିର ତାପମାତ୍ରା କମୁଛି ଦିନର ତାପମାତ୍ରା ମଧ୍ୟ ସାମାନ୍ୟ ରୂପରେ କମିବା ପାଇଁ ଆସିଲାଣି ଏବଂ ଘନ କୁହୁଡ଼ିର ଯେଉଁ ବର୍ତ୍ତମାନ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବଂ ଖାସ କରିକି ଯେଉଁ ଲୋକମାନେ ହାଇୱେରେ ଯିବା ଆସିବା କରୁଛନ୍ତି ଯେଉଁମାନେ ଫୋର୍ ହ୍ୱିଲର୍ରେ ଯିବା ଚାରିଚକିଆ ନେଉଛନ୍ତି ବା ଯେଉଁମାନେ ଭାରି ଯାନ ବ୍ୟବହାର କରୁଛନ୍ତି ବା ଯେଉଁମାନେ ଦୁଇ ଚକିଆ ବ୍ୟବହାର କରୁଛନ୍ତି ସମସ୍ତଙ୍କୁ ଲାଇଟ୍ ଜଳାଇବା ସହିତ ସମସ୍ତଙ୍କୁ ଯେଉଁ ବେଗ ରହିଛି ସେ ବେଗକୁ କମ୍ କରିକି ଗାଡ଼ି ଚଳାଇବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ ପକ୍ଷରୁ ମଧ୍ୟ ସତର୍କ କରିଦେଇଛି ଏବଂ ତା ସହିତ ଯେହେତୁ ତାପମାତ୍ରା ବର୍ତ୍ତମାନ ହ୍ରାସ ପାଉଛି ଘନ କୁହୁଡ଼ିର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ଏହି ଜିଲ୍ଲାମାନେ ସେହି ଜିଲ୍ଲାମାନଙ୍କ କଥା ଯେତେବେଳେ ମୁଁ ଆଲୋଚନା ମଧ୍ୟ କରିଥିଲି ମୁଁ ଆପଣଙ୍କ ସହିତ ସେହି ଜିଲ୍ଲାମାନଙ୍କରେ ଘନ କୁହୁଡ଼ିର ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ମଧ୍ୟ ସତର୍କ କରିଦେଇଛି ବା ୱାର୍ଣ୍ଣିଂ ଦିଆଯାଇଛି ବିସ୍ମିତ ନିହାତି ଇମ୍ରାନ ଅର୍ଥାତ କୁହୁଡ଼ି ଆବଣ୍ଡେ ବର୍ତ୍ତମାନ ଟ୍ୱିନ୍ ସିଟି ତା ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେହେତୁ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ରହୁଛି ପୁରା ସାରଥିକ ଭାବେ ପୁରା ରାଜ୍ୟ ମଧ୍ୟ କୁହୁଡ଼ି କବଳରେ ମଧ୍ୟ ରହୁଛି ଅନ୍ୟପଟେ ଯେହେତୁ ସମୟ ବଢ଼ୁଛି ସାମାନ୍ୟ ଧୀରେ ଧୀରେ ଅର୍ଥାତ କୁହୁଡ଼ିର ଆସ୍ତରଣ କମିବାରେ ଲାଗିଛି ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣ ସମସ୍ତ ସୂଚନା ପାଇଁ କମିଶନରେଟ୍ ପୋଲିସ ରାଡରରେ ଧଳ ସାମନ୍ତ ବ୍ରଦର୍ସ ଦି ବ୍ରଦର୍ସକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ ଗତକାଲି ଚଢ଼ାଉ ବେଳେ ଧଳ ସାମନ୍ତ ଭାଇଙ୍କ ଘରୁ 16 ବନ୍ଧୁକ ସହ 1095 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ ଘରର ଇଣ୍ଟେରିୟର ଡିଜାଇନ୍ ଭିତରୁ ବନ୍ଧୁକ ସହ ଗୁଳି ଜବତ କରାଯାଇଛି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି 2016 ଜାନୁଆରୀ 29 ତାରିଖରୁ ଧଳ ସାମନ୍ତ ଗିରଫ ହୋଇ ଜେଲ୍ରେ ଅଛନ୍ତି ଏହା ମଧ୍ୟରେ 4 ବର୍ଷ ବିତିଲାଣି କିନ୍ତୁ ସେମାନଙ୍କ ଗ୍ୟାଙ୍ଗର ସଦସ୍ୟମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ ହେବା ବନ୍ଦ ହେଉନାହିଁ ପୂର୍ବରୁ କେବଳ ଡି ଗ୍ୟାଙ୍ଗ ସଦସ୍ୟଙ୍କଠାରୁ ମାରଣାସ୍ତ୍ର ଜବତ ହେଉଥିବା ବେଳେ ପୋଲିସ 4 ବର୍ଷ ପରେ ପୁଣି ଡି ବ୍ରଦର୍ସଙ୍କ ଘରେ ରେଡ୍ କରିବା ସହ ତାଙ୍କ ସହଯୋଗୀଙ୍କଠାରୁ ଗୁଳି ବନ୍ଧୁକ ଜବତ କରିବା ସହ ମୋଟ 8 ଜଣଙ୍କୁ ଗିରଫ କରିଛି ପ୍ରଥମ ସଫଳତାଟି ହେଲା ଯେ ଆଜି ଆମକୁ 16 ଚୋରା ବନ୍ଧୁକ ମିଳିଛି କିଛିଦିନ ହେଲା ଦାଦାବଟି ଆଉ ସଂଗଠିତ ଅପରାଧ ଉପରେ ଆମେ ଲଗାତାର ଚଢ଼ଉ କରିଚାଲିଛୁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏହି ଅଭିଯାନ ବେଳେ ଆମକୁ ତଥ୍ୟ ମିଳିଲା ଯେ ପ୍ରକାଶ ବେହେରା ନାମକ ଜଣେ ଅପରାଧୀ ଚୋରା ବନ୍ଧୁକ ସ୍ଥାନୀୟ ଅପରାଧୀମାନଙ୍କୁ ଦେଉଛନ୍ତି ଏହି ପ୍ରକାଶ ବେହେରା ପୂର୍ବରୁ 2016 ମସିହାରେ ଧଳ ସାମନ୍ତ ଭାଇଙ୍କ ସାଙ୍ଗେ ବନ୍ଧା ହୋଇଥିଲା ତାପରେ ସେ ବେଲ୍ରେ ଆସିଥିଲା ତାକୁ ଚୌଦ୍ୱାର IAC ବିରଞ୍ଚିପତି ଧରିଲା ପରେ ଦେଖିଲେ ଯେ ତା ପାଖରେ 2 ବନ୍ଧୁକ ଅଛି ଏବଂ ସେ ସରୋଜ ସେଠି ବୋଲି ଜଣଙ୍କର ନାଁ ନେଲା ଯାହାକୁ ସେ ବନ୍ଧୁକ ସପ୍ଲାଏ କରୁଛି ସରୋଜ ସେଠିଙ୍କ କଥାରୁ ଜଣାପଡ଼ିଲା ଯେ 2016 ପୂର୍ବରୁ ଯେତେବେଳେ ଧଳ ସାମନ୍ତ ଭାଇଙ୍କୁ ବନ୍ଧା ହେଲା ତା ପୂର୍ବରୁ ତାଙ୍କୁ ସେ ଅନେକ ଗୁଡ଼ାଏ ବନ୍ଧୁକ ଦେଇଥିଲା ତେଣୁ ତାଙ୍କ ଘର କାଲି ସର୍ଚ୍ଚ କରାଯାଇଥିଲା ଏବଂ ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମେ ପାଇଲେ 8 ବନ୍ଧୁକ 16 ମାଗାଜିନ୍ 1055 ଜୀବନ୍ତ ଗୁଳି ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା ମୋବାଇଲ ବନ୍ଧୁକ ଥିଲା ଏସବୁ ମିଳିଲା ଆମେ ଆଶଙ୍କା କରୁଛୁ ଯେ ସେ ଘରେ ଆଉ ଅଧିକା ଚୋରା ବନ୍ଧୁକ ଥାଇପାରେ ତେଣୁ ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ଥରେ ସେ ଘରର
ତଲାସୀ କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି। ପ୍ରକାଶ ବେହେରା ଛଅ ଜଣଙ୍କୁ ବନ୍ଧୁକ ଆସିକି ଦେଇଥିଲା, ଅନ୍ୟ ଛଅ ଜଣଙ୍କୁ ଯାହାଙ୍କୁ ଗିରଫ କରାଯାଇଛି ଛଅ ଜଣଙ୍କୁ। ତେଣୁ ମୋଟ ଆମେ ପାଇଛେ ଷୋହଳଟି ବନ୍ଧୁକ, 1095 ଜୀବନ୍ତ ଗୁଳି ଆଉ 4 ବାଇକ୍, 8 ଜଣ ଏ ସଂକ୍ରାନ୍ତରେ ଗିରଫ ହୋଇଛନ୍ତି। ଆମେ ତଦନ୍ତରୁ ଯାହା ଜାଣୁଛୁ, ଏ ବନ୍ଧୁକ ଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା, ସେଠିକାର ଅପରାଧୀମାନେ ଆସି ଏଠି ଏମାନଙ୍କୁ ଦେଇକି ଯାଉଥିଲେ। ଏ ବିଷୟରେ ଅଧିକା କିଛି କହିବା ଠିକ୍ ହେବନି, କାରଣ ତଦନ୍ତ ଚାଲିଛି। ଚାଷୀଙ୍କ ପ୍ରତି କାହାର ରହିଛି କେତେ ଦରଦ, ଚାଷୀଙ୍କ ସମସ୍ୟାକୁ ନେଇ ପ୍ରକୃତରେ କିଏ ସଚେତନ, ଏହାକୁ ନେଇ ଶାସକ ବିରୋଧୀ ପୁଣି ଥରେ ହୋଇଛନ୍ତି ମୁହାଁମୁହିଁ। ଦିନକ ତଳେ ରାଜ୍ୟ ସରକାର କ୍ୟାବିନେଟ୍ରେ ସଂକଳ୍ପ ପାରିତ କରିବା ପରେ ବିଜେପି ପ୍ରଶ୍ନ ବାଣରେ ସରକାରଙ୍କୁ କରୁଛି ଘାଇଲା। ବିଭାଗୀୟ ମନ୍ତ୍ରୀ କିନ୍ତୁ କଟାକ୍ଷ କରି କହିଛନ୍ତି ଚୋରକୁ ସବୁ କଥା ଚୋରି ଭଳି ଲାଗେ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଚାଉରପୁର ମାର୍କେଟ ୟାର୍ଡର। ଧାନ ବିକ୍ରି ପାଇଁ ନଭେମ୍ବର 12 ତାରିଖରୁ ମଣ୍ଡି ଖୋଲିଥିଲେ ସୁଦ୍ଧା ଗୋଟିଏ ଦିନ ବି ଠିକ୍ ଭାବେ ଧାନ ବିକ୍ରି ହୋଇପାରୁନାହିଁ। ଚାଷୀ ଧାନ ଆଣି ମଣ୍ଡିକୁ ପହଞ୍ଚୁଛି, ହେଲେ ଧାନ ମଣ୍ଡିରେ ଓଜନ ନ କରାଯାଇ ସିଧାସଳଖ ମିଲ୍କୁ ଯାଇ ସେଠାରେ ଓଜନ ହେଉଛି। ଏମିତିକି ଧାନର ମାନ ମଧ୍ୟ ମଣ୍ଡିରେ ଯାଞ୍ଚ ନ ହୋଇ ମିଲ୍ରେ କରାଯାଉଛି, ଫଳରେ ମିଲର ମାଲିକମାନେ ବିଭିନ୍ନ ଆଳ ଦେଖାଇ ଶହ ଶହ କିଲୋ ଧାନ କଟନି ଛଟନି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଉ ଏଠି ତ ସ୍ଥିତି ଆହୁରି ସାଂଘାତିକ। ରେଙ୍ଗାଲି ସ୍ଥିତ ଦୁର୍ଗା ମିଲର କୁଇଣ୍ଟାଲ ପିଛା 5-6 କିଲୋ ଧାନ କଟନି ଛଟନି କରୁଥିବା ଅଭିଯୋଗ ନେଇ DRCS କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ମିଲର ମାନେ ଆଜି ଡେଟ୍ରେ ବି ଗୋଟିଏ ଟ୍ରିପ୍ ମାନେ 150 ପ୍ୟାକେଟ୍ରେ ପର୍ ପ୍ୟାକେଟ୍ 3 କିଲୋରୁ ଏଭଭ୍ କାଟୁଛନ୍ତି। ମାନେ 150 ପ୍ୟାକେଟ୍ରେ ଭାବିନ 450 କେଜି 500 କେଜି ଧାନ କଟିଲା, ତ ସେଥିରେ 5,000-10,000 ଟଙ୍କା ଚାଷୀର ନୁକସାନ ହେଉଛି। କାହିଁକି ସେଟା କଟାଯାଉଛି? କେଉଁ ମିଲ୍ କରୁଛନ୍ ଆଜ୍ଞା? ମେନ୍ କରି ଦୁର୍ଗା ରାଇସ୍ ମିଲ୍ ଆମର ରେଙ୍ଗାଲି, ସେ ବେଶୀ କଟନି ଛଟନି ହୁଏ। ଚାଷୀମାନେ ଆସିକିରି ଅଭିଯୋଗ କରୁଛନ୍, ଆଉ ଆମର ନଜିର ବି ଅଛେ, ସ୍ଲିପ୍ ବି ଅଛେ। ଗୋଟେ କୁଇଣ୍ଟାଲ ପିଛା ଧାନ ମଶ୍ଚର ଥିଲେ ଚାଷୀ, ହଁ ମଶ୍ଚର ମୋର ଧାନ ଅଛେ, ମଶ୍ଚର ଉପରେ ଯେନ୍ଟା ହେବା କାଟିଲେ ଆମେ ସୋଉଛୁଁ। ତାମାନେ ଧାନ ଭଲ ଥିଲେ ବି ତାମାନେ 4 କେଜି 5 କେଜି ତ କାଟୁଛୁ। ସେପଟେ ଏହି ମଣ୍ଡି ସମସ୍ୟା ଓ ଧାନ କିଣାର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସରକାରଙ୍କ ଚାଷୀ ଦରଦକୁ ନେଇ ପ୍ରଶ୍ନ ଉଠାଇଛି ଦଳ। କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, ସରକାରଙ୍କ କ୍ୟାବିନେଟ୍ ସଂକଳ୍ପ ଓଡ଼ିଶାର ଚାଷୀଙ୍କ ପ୍ରତି ଛଳନା। ପ୍ରତି ମଣ୍ଡିରେ କଟନି ଛଟନି ନାଁରେ ଚାଷୀଙ୍କଠୁ 6-8 କେଜି ଧାନ ନିଆଯାଉଛି। ଚାଷୀଙ୍କଠୁ କଟିଂ ହେଉଥିବା ଧାନ ମଧ୍ୟରୁ 2 କେଜିର ଟଙ୍କା ବିଜୁ ଜନତା ଦଳର ଖାତାକୁ ଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ପ୍ରଦୀପ। ଦଳ ଦାବି କରିଛି ଛତିଶଗଡ଼ ଓ ମଧ୍ୟପ୍ରଦେଶ ପରି ଓଡ଼ିଶାର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ ଦିଆଯାଉ। ମଣ୍ଡିରେ ଗୋଟିଏ କେଜି ଧାନ ଯେମିତି କଟିଂ ନ ହେବ ସେଥିଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ଯେଉଁମାନେ 6-8 କେଜି ଧାନ କଟନି କରୁଛନ୍ତି ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ରାଜ୍ୟରେ ଏପର୍ଯ୍ୟନ୍ତ କାହିଁକି ସବୁ ମଣ୍ଡି ଖୋଲାଯାଉନି ସ୍ପଷ୍ଟ କରନ୍ତୁ ସରକାର। କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେଉଥିଲେ ସୁଦ୍ଧା ଧାନ ରଖିବା ପାଇଁ କାହିଁକି ଭିତ୍ତିଭୂମିର ବ୍ୟବସ୍ଥା କରାଯାଉନି? ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ଯେକୌଣସି ଗୋଟିଏ ମଣ୍ଡି ପରିଦର୍ଶନ କରି ଚାଷୀଙ୍କ ସହ କଥା ହୁଅନ୍ତୁ ବୋଲି ଦାବି କରିଛି ବିଜେପି। ବିଜେପି ଅଭିଯୋଗର ଜବାବ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର କୌଣସି ଗୋଟେ ମଣ୍ଡିକୁ 70% ଚାଷୀଙ୍କର ଦରଦ କଥା ବୁଝିବାକୁ ଥରେ ଗୋଟେ ମଣ୍ଡିକୁ ଯାଆନ୍ତୁ, ଚାଷୀଙ୍କ ସହ କଥା ହୁଅନ୍ତୁ। ସର୍ବନିମ୍ନ ସହାୟକ ମୂଲ୍ୟ ସେମାନେ ପାଉଛନ୍ତି ନା ତାଙ୍କ କଥା ବୁଝନ୍ତୁ। ଯଦି କୌଣସି ଗୋଟିଏ ମଣ୍ଡିକୁ ଗଲେ ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ବୁଝିବ ପ୍ରକୃତରେ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଦରଦୀ ମୁଖ୍ୟମନ୍ତ୍ରୀ। ମୁଁ ଆହ୍ୱାନ କରୁଛି ମୁଖ୍ୟମନ୍ତ୍ରୀ ଥରେ ଚାଷୀଙ୍କର ଦରଦ ବୁଝିବା ପାଇଁ କୌଣସି ଓଡ଼ିଶାର ଗୋଟେ ମଣ୍ଡିକୁ ଯାଇକରି ଚାଷୀଙ୍କ ସମସ୍ୟା ବୁଝନ୍ତୁ। ବିଜେପି ଭାଇମାନଙ୍କର ଟିକେ ବୁଝିବା ଉଚିତ ଦାଟ୍ ସେଇମାନେ ତାଙ୍କର ସେଇ କାର୍ଯ୍ୟକ୍ରମ ଅନୁସାରେ କରୁଛନ୍ତି, ବୁଝିପାରିଲେ? ତେଣୁକରି ଡିଷ୍ଟ୍ରିକ୍ଟ ବାଲାଙ୍କର ଯେଉଁ କ୍ୟାଲେଣ୍ଡର କରିଛନ୍ତି ସେଇ ଅନୁସାରେ ସେମାନେ ମଣ୍ଡି ଖୋଲିବେ। ଚୋରକ ସାରେ ନଜର ଆତେ ହେ ଚୋର, ସେସବୁ ଜିନିଷ ଆମ ଜାଗାରେ ଚଳିବ ନାହିଁ କି? ନବୀନ ପଟ୍ଟନାୟକ ସରକାରରେ ସେ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିଦେଇଛୁ। ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ଓଡ଼ିଶାର ଚାଷୀ କେତେ ଉପକୃତ ହେଉଛନ୍ତି ଓ କେବେ ସୁଧୁରିବ ମଣ୍ଡିର ବ୍ୟବସ୍ଥା, ତା ଉପରେ ଏବେ ନଜର। ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସେପଟେ ନୂଆପଡ଼ାରେ କନ୍ଦୁଛି ଚାଷୀ। ବିଭିନ୍ନ ମଣ୍ଡିରେ ଅସଲାବସ୍ଥା, କଟନି ଛଟନି ଯୋଗୁଁ ଏବେ ହଜାର ହଜାର କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଚାଷୀ ଧାର କରଜ କରି 2 ପଇସା ପାଇବା ଆଶାରେ ଚାଷ କରିଥିଲା। ମିଲର ଓ ଯୋଗାଣ ବିଭାଗର ଅବହେଳା ଯୋଗୁଁ ଖୋଲା ଆକାଶ ତଳେ ପଡ଼ି ରହିଛି କଷ୍ଟ ଉପାର୍ଜିତ ଧାନ। ନୂଆପଡ଼ା ଜିଲ୍ଲା ସିଆଲଟି ମଣ୍ଡିରେ 4 ଦିନ ହେବ ଚାଷୀଙ୍କ
2000 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। କ୍ୱିଣ୍ଟାଲ ପିଛା 6-7 କେଜି କଟନି ଛଟନି ହେଉଥିବାରୁ ଚାଷୀ ବିରୋଧ କରିଛନ୍ତି। ଅନ୍ୟପଟେ ମିଲର ସମ୍ପୃକ୍ତ ମଣ୍ଡିରେ ନିୟୋଜିତ ଥିବା ଏସ୍ଏଚ୍ଜି ଗ୍ରୁପକୁ କ୍ୱିଣ୍ଟାଲ ପିଛା 6-7 କେଜି କଟନି ଛଟନି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ। 80-84 କ୍ୱିଣ୍ଟାଲ ଧାନ ଆସିଛି ଆଜ୍ଞା, ଏଇନେ ଧାନ ପକା ହେଇଛି, ଧାନ ବିକ୍ରି ନେଇ ହେଇପାରୁଛି, ଇନ କଟନି ଛଟନି ବହୁତ କରୁଛନ୍ତି ଆଜ୍ଞା, ସେଥିରେ ଅସୁବିଧାରେ ଆମେ ଧାନ ଦେଇନି ପାର୍ବା, ନେଇ ନେଇପାରୁ, ସେମାନେ ନେଇ ଉଠାବାର ଧାନ, ସେ ମିଲର ହେଟା ଛକେଜି ଧାନ ମାଗୁଛନ୍, ଛକେଜି ଧାନ ଆମେ ଦେଇନି ପାରୁ ଆଜ୍ଞା, ଚାଷୀ ଆରାମ ଏନ୍ତା କରି ଦେଇପାରମୁ ଆଜ୍ଞା। ଏଠି ଧାନ ମଗାଲେ ଆଜ୍ଞା ଆଣିଛୁ ଯେ ମଣ୍ଡି ବାଲେ ସେ ମଗାଲ କରାନି ଦେଲୁ, ତାପରେ ସେ ମିଲର ଆସିକରି ଇନ କଟନି ଛଟନି ଜହ ମାଗୁଛେ, ଆମେ ଚାଷୀ ଲଗେ ନିଜେ ଚାଷ କରି ଆଣିଛୁ, ଧାନ ପୁରା ଫ୍ରେଶ୍ଟା ଅଛେ, ତାପରେ ସେମାନେ କହୁଛନ୍ କେ 6-5 କେଜି କଟନି ମାଗୁଛନ୍ ଯେ ଆମେ ଏତ୍କି କଟନି ଦେଇକରି ଆମେ ପେଟ ଚାଲିବି ନି ପାରୁ। କଟନି ଛଟନି ଯେନ୍ଟାକି କହିଥିଲେ ଆମର ଫାଷ୍ଟରୁ କରିଥିଲେ କି ସେଥିରେ ଚାଲୁଥିଲା, କିନ୍ତୁ ଇହାଦେ 3.5 କିଲୋ ସେ ଏବେ କିଛି ନି କହିବାର, ସେ କହୁଛନ୍ କି ଖାଲି ଆମକୁ FAQ ଧାନ ଦଉନ୍ କହୁଛନ୍, ଏବେ ଆମକୁ କଟନି ବିଷୟରେ ଆମକୁ ନି କହିବାର, ସେ ଚାଷୀକି କହୁଥିଲେ ପର୍ସନାଲି, ଆମେ ସେଟା ନି ଜାନି, ଆମକୁ କହୁଛନ୍ FAQ ଟେଷ୍ଟ କରିକରି ଏକା ଧାନ ଦଉନ୍ ବୋଲି କହୁଛନ୍। ମିରର୍ସ ଦାବି କରୁଛନ୍ତି 6-7 କେଜି ଯାଏ କଟନି ଛଟନି ହେଲେ ଧାନ ଉଠେଇବେ, ଏବଂ ପ୍ରଶାସନର ମିଳିଭଗତ ଯୋଗୁଁ, ପ୍ରଶାସନର ଇଚ୍ଛା ଥିବା ଯୋଗୁଁ ଆଜି ଚାଷୀମାନେ ଶୋଷଣ ହେଉଛନ୍ତି। ଆଜି ଆମେ ଚାଷୀଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲୁ, ଯଦି FAQ ଧାନ ନ ବାହାରିଲେ ତାଙ୍କର ଯେଉଁ ନିୟମାବଳୀ ଅଛି ତାକୁ ପାଳନ କରାଯାଉ, ଏବଂ ଚାଷୀର ଧାନକୁ ତୁରନ୍ତ ମଣ୍ଡିରୁ ଉଠାଯାଉ, ନଚେତ ଆସନ୍ତା ଦିନରେ କଟନି ଛଟନି ବିରୋଧରେ ମିଲର୍ସ ଏବଂ ଯେଉଁ ସରକାରୀ ଅଧିକାରୀ ବାବୁମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି ତାର ବିରୋଧରେ ଆମେ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଆସିବା ପରବର୍ତ୍ତୀ ଖବରକୁ। ତେବେ ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଜି ପୁରୀ ଗସ୍ତରେ ଆସିଛନ୍ତି। ପୁରୀ ଗସ୍ତରେ ଆସି ସକାଳୁ ସକାଳୁ ପତିତ ପାବନଙ୍କ ଦର୍ଶନ କରିଛନ୍ତି ଡି ପୁରନ୍ଦେଶ୍ୱରୀ। ତାଙ୍କ ଗସ୍ତ ସମୟରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ପୁରୀ ବିଧାୟକଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଜି ପୁରୀ ଗସ୍ତରେ ଆସିଛନ୍ତି। ତେବେ ପୁରୀ ଗସ୍ତରେ ଆସି ସକାଳୁ ସକାଳୁ ପତିତପାବନଙ୍କ ଦର୍ଶନ କରିଛନ୍ତି ଡି ପୁରନ୍ଦେଶ୍ୱରୀ। ତାଙ୍କ ଗସ୍ତ ସମୟରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ପୁରୀ ବିଧାୟକଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ପୁରୀରୁ ସିଧାସଳଖ ଯୋଜନା ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, କିଭଳି ସେଠାକ ଦୃଶ୍ୟ, ଅର୍ଥାତ୍ ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଜି ପୁରୀ ଗସ୍ତରେ ଅଛନ୍ତି? ନିଶ୍ଚିତ ବିସ୍ମୟ, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ ଯିଏ ରହିଛନ୍ତି ଡି ପୁରନ୍ଦେଶ୍ୱରୀ ଆଜି ପୁରୀ ଗସ୍ତରେ ଆସିଛନ୍ତି, ଏବଂ ପୁରୀ ଗସ୍ତରେ ଆସିକରି ମହା ପତିତ ପାବନକୁ ଅରୁଣସ୍ତମ୍ଭ ପାଖରୁ ଦର୍ଶନ କରିଛନ୍ତି। ତାଙ୍କୁ ଯିଏ ରହିଛନ୍ତି ସେବାୟତ ତାଙ୍କୁ ଉତ୍ତରୀୟ ପ୍ରଦାନ କରିଛନ୍ତି, ଏବଂ ଅନେକ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି, ଏବଂ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ଡି ପୁରନ୍ଦେଶ୍ୱରୀ ବର୍ତ୍ତମାନ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। देश भर में जहाँ पे भी बड़े बड़े मंदिर है, जैसे हमारे प्रदेश में बालाजी का भी मंदिर है, उसे तो खोल लिए हैं, और वहाँ हर रोज 25,000-30,000 भक्तजन आते हैं वहाँ दर्शन के लिए। तो यहाँ जगन्नाथ जी का मंदिर नहीं खोलना, ये खिलवाड़ है यहाँ के लोगों के साथ। और हम BJP की तरफ से हम डिमांड करते हैं जैसे कि जल्द ही जल्द मंदिर को खुलवाएं, और इसी के साथ मंदिर के जो भी प्रॉपर्टीज़ होते हैं, हमें यहाँ ज्ञात हुआ कि यहाँ के जो जगन्नाथ मंदिर जी के जो भी धर्मशाला है उसको बेचने का तो तैयारी बेच दिए हैं, जिसपे हमारे
यहाँ के सांसद जो लड़े संबित पात्रा वो भी कोर्ट में गए, इसलिए हम डिमांड करते हैं बीजू पटनायक जी से, सॉरी नवीन पटनायक जी से, कि वे जल्द ही जल्द मंदिर को खोले और प्रभु के जो भी प्रॉपर्टीज है उन सबका संरक्षण करें। कर्मकर्ता के लिए आपके क्या संदेश है जी? पूरी जिला कर्मकर्ता के लिए आपके क्या संदेश? नहीं, हम यही कहते हैं, वो तो भगवान के सेवा में ही जुटे रखते हैं, तो हम यही कहते हैं कि वो सावधान रखें, और अगर ऐसा कोई बात है तो यहाँ के जो हमारे नेता लोग हैं उनके संरक्षण में संज्ञान में अगर लेके आएंगे तो जरूर हम उनके साथ खड़े हो जाएंगे। जाने के लिए आपके क्या प्लान है? यहाँ के जाने के बाद आपके क्या प्लान है? पूरी का नहीं, मैं तो ओडिशा की प्रभारी बनकर आई हूँ, ओडिशा में भारतीय जनता पार्टी को आगे बढ़ाने का काम हम कर रहे हैं, जरूर भारतीय जनता पार्टी को यहाँ खड़ा करेंगे और 2023 में हम सत्ता पे आने के लिए जरूर उसकी ओर हम काम करेंगे और कृषि करेंगे। निश्चित विषय आप जहाँ शुणुले आम सहित थे डी पुनंदेश्वरी जी की ओडिशा प्रभार रही सीधा सड़क कहींपर बर्तमान श्रीमंदिर खोला ना बर्तमान और श्रीमंदिर खोलने बर्तमान से कड़ा आह्वान देते राज्य सरकार को तुरंत युद्धकालीन भितर श्रीमंदिर खोल जाए कारण देशर समस्त धर्मानुष्ठान गुड़िक खोली सारे केन्द्र सरकार गाइडलाइन अनुजाई बर्तमान कितना श्रीमंदिर बंद रही तेज निश्चित भाव में भारतीय जनता पार्टी दाबी रही श्रीमंदिर खोलवाक आउ गोटे कथा से उठे बगल धर्मशाला को जबली भाव में पूरी जिलापाल छज विस्थापित लजिंग मालिक को चंचकत कर बिक्री करते से क्षोभ प्रकाश करते कि बर्तमान आम कहीपर पूरी आज किसी आगामी प्लान ना आप देखुं सीधा सड़क दृश्य ये होती डी पुरेन्द्रेश्वरी भारतीय जनता पार्टी ओडिशा प्रभारी आज आरुण स्तंभ पाखु ब्यारिकेड अरुण स्तंभ पाखु महाप्रभु प्रथित भवन को दर्शन करते सहित अनेक पूरी जिलार कर्मकर्ता अच्छा लेखाश्री सामंत सिंगार अच्छा पूरी विधायक अच्छा तो निश्चित भाव में कौटना कौटी राज्य सरकार को गोटे टार्गेट करण जो भाव देशर समस्त धार्मिक अनुष्ठान गुड़िक खोलला कितु राज्य सरकार बर्तमान सुधा श्रीमंदिर खोली ना जहाँ को नहीं सी क्षोभ प्रकाश करते तुरंत श्रीमंदिर खोल को गोटे प्रकार दाबी कर आलोक आउ गोटे कथा जी आम कह कि जितेबाला भारतीय जनता पार्टी अर्थात जितने ओडिशा प्रभारी हेले से प्रथम थर पर आसी पुरेन्द्रेश्वरी ओडिशा आसुँचन तेज एभली स्थित में प्रशासन पक्ष समस्त व्यवस्था करपटे आगामी जदि कह बर्तमान से श्रीमंदिर बाहर जगन्नाथ को दर्शन कले जहाँ आप सूचना दूसरे से राज्य सरकार को नवेदन करथाशीघ्र पूरी श्रीमंदिर खोल जाओ कौन लगुच यथाशीघ्र सरकार यहपर कौन प्रकार दृष्टि देवे देखो आम जब कह डी पुरेन्द्रेश्वरी जो सीधा सड़क राज्य सरकार को टार्गेट करते जेहेतु देशर विभिन्न धर्मानुष्ठान गुड़िक खोलला कोविड लाइन कटक मुताबक खोलला सी कहते श्रीमंदिर खोल जाऊ कि जो प्रश्न आप पचारे निश्चित भाव में राज्य सरकार यहाँ पर दृष्टि देवे कारण आज आप जानते दिन 12 बेले स्थानीय भक्त नवास छतीसा निजर एक गुरुत्वपूर्ण बैठक अनुषित हो श्रीमंदिर मुख्य प्रशासक डॉक्टर किशन कुमार पूरी जिलापाल पूरी एसपी और समस्त सेवायत निजर प्रतिनिधि मैंने उपस्थित रहे विशेषकर आज श्रीमंदिर खोलवा नहीं कि गोटे गुरुत्वपूर्ण आलोचना हो पारे निश्चित भाव तो आलोचना हम हो पारे नुह निश्चित भाव आलोचना हम कारण से फटो में सीधा सीधे कपी दि जाएगी श्रीमंदिर प्रशासन कार्यालय तार 4 पॉइंट उल्लेख रही दर्शनार्थी निम्ते श्रीमंदिर खोलवा नहीं किभली विधि व्यवस्था तो निश्चित भाव में आज बैठक टी अत्यंत गुरुत्वपूर्ण विस्मि बहन करुच्ची आज बैठक में निहाती भाव में श्रीमंदिर खोलवा उपर बर्तमान विस्तृत भाव आलोचना किभली भाव में श्रीमंदिर खोल भक्त श्रद्धा दर्शनार्थी तीर्थयात्री कौन गाइडलाइन रही करोना कटक भितर कि भाव में महाप्रभु को दर्शन करेंगे से नहीं आज विस्तृत भाव में आलोचना केवल आज श्रीमंदिर खोलवा नहीं कि आलोचना करें जानते 15 धनु संक्रांति अनुष्ठित हो धनु संक्रांति दिन महाप्रभु पहली भोग लगे परंपरा रही से पहली भोग दीर्घ 1 काल लगे अर्थात धनु संक्रांति ठार मकर संक्रांति पर्यंत पहली भोग लागू हम तार नीति निर्घंट आज अनुमोदन हो जो देवाभिषेक पूर्णिमा पड़ी 28 तारीख में से देवाभिषेक पूर्णिमा उपर नीति निर्घंट चूड़ांत किंतु समस्त नजर रही विस्मी आज छतीसा निजोग बैठक में श्रीमंदिर खोलिया प्रसंग में डॉक्टर मुख्य प्रशासक डॉक्टर किशन कुमार कौन गुरुत्वपूर्ण निष्पत्ति नौकरी समस्त सेवायत आशा अच्छी समस्त भक्तों आशा अच्छी आज बैठक में एक सकारात्मक निष्पत्ति बाहर एवं किभली परिस्थिति में श्रीमंदिर खोल जापर भक्त श्रद्धा मैंने किभली भाव करोना गाइडलाइन अनुजाई महाप्रभु को दर्शन करेंगे तापर समस्त नजर रही आज बैठक में जहाँ निष्कर्ष बाहर विस्मी परिचा कोविड मोहर मार बहुत आम आशा करुच्छ जानुरी पहलू अर्थात नुआ वर्ष श्रीमंदिर खोल जापे जहाँकि जगन्नाथ प्रेमी गोटे बड़ खुशी खबर निश्चित भाव में विस्मी आज बैठक टी अत्यंत गुरुत्वपूर्ण निहतर आज बैठक उपर समस्त नजर रही बहुत धन्यवाद आलोक आप समस्त सूचना।
ସମସ୍ତ ରହିଛି ବୁଲେଟିନ୍ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।